ନମସ୍କାର, ଜୟ ଜଗନ୍ନାଥ। 2022 ମସିହା ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, କରୁଣାରୁ, କୃପାରୁ ଆପଣଙ୍କର ଚଲାପଥ କୁସୁମିତ ହଉ, ଏହା ମୋର କାମନା। ବନ୍ଧୁମାନେ, 2022, ଯଦି 2022ରୁ ଆମେ ଜିରୋକୁ କାଢିଦବା, ତାହେଲେ ତିନିଟା ଦୁଇ, ତିନିଟା ଦୁଇକି ମିଶେଇ ଦେଲେ ଛଅ ସଂଖ୍ୟା। ଛଅ ସଂଖ୍ୟା ହଉଛି ଶୁକ୍ରଦେବଙ୍କ ସଂଖ୍ୟା। ଶୁକ୍ରଦେବ କିଏ ସେ ନା, ଶୁକ୍ରଦେବ ହଉଛନ୍ତି ଦୈତ୍ୟମାନଙ୍କର ଗୁରୁ। ତ ଏ ବର୍ଷ ଶୁକ୍ରଦେବଙ୍କ ସଂଖ୍ୟା ଯେହେତୁ 2022 ମସିହା ଛଅ ସଂଖ୍ୟା ଶୁକ୍ରଦେବଙ୍କ ସଂଖ୍ୟା, ଶୁକ୍ର ପ୍ରଧାନ ରହିବ, ନାରୀ ପ୍ରଧାନ ରହିବ। ଯେହେତୁ ମହାଲକ୍ଷ୍ମୀଙ୍କର ସଂଖ୍ୟା 6, ତ ଶୁକ୍ରଦେବ, ମହାଲକ୍ଷ୍ମୀ ଶୁକ୍ରଦେବଙ୍କର ଅଧିଷ୍ଠାତ୍ରୀ ଦେବୀ। ଧନାଗମ ହବ ସତ, କିନ୍ତୁ ଶୁକ୍ର ଯେହେତୁ ଏଇ ଡିସେମ୍ବର 30 ତାରିଖରୁ ଧନୁରାଶିକି ବକ୍ରି ହେଉଛନ୍ତି, ତେଣୁ ଧନ ଆସିବ ସତ, କିନ୍ତୁ ଚାଲିଯିବ। ଯେଉଁମାନେ ମିଡିଆ, ଏଣ୍ଟରଟେନମେଣ୍ଟ, ଲେଖନୀ, ଗୀତ ଗାଇବା, ଟେକ୍ନୋଲୋଜି, ଏଇ ସମସ୍ତ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଜଗି ରଖି କାର୍ଯ୍ୟ କରିବେ। ଅର୍ଥାତ୍ ଶୁକ୍ର ସଂଖ୍ୟା, ଶୁକ୍ର ସୁଖ ସମୃଦ୍ଧିର ଗ୍ରହ, ଅଷ୍ଟ ଐଶ୍ୱର୍ଯ୍ୟର ଗ୍ରହ, ସବୁ ବୈଭବ୍ୟର ଗ୍ରହ। ଯେହେତୁ ଲକ୍ଷ୍ମୀ ତାଙ୍କର ଅଧିଷ୍ଠାତ୍ରୀ ଦେବୀ, ତ ଧନର ଗ୍ରହ ଶୁକ୍ରଦେବ, ସୁଖର ଗ୍ରହ ଶୁକ୍ରଦେବ, ସମୃଦ୍ଧିର ଗ୍ରହ ଶୁକ୍ରଦେବ, ସ୍ତ୍ରୀମାନଙ୍କର ଗ୍ରହ ଶୁକ୍ରଦେବ, ପ୍ରେମର ଗ୍ରହ ଶୁକ୍ରଦେବ। ଯେତେ ସୁଖ ସମୃଦ୍ଧି ଅଛି, ସମସ୍ତଙ୍କ ଗ୍ରହ ହେଲା ଶୁକ୍ରଦେବ। ଯେହେତୁ 2022 ମସିହା ଛଅ ସଂଖ୍ୟା ଶୁକ୍ରଦେବଙ୍କ ସଂଖ୍ୟା, ତ ଶୁକ୍ରଦେବ ଡିସେମ୍ବର 30 ତାରିଖରେ ମାର୍ଗୀ ହବା କଥା, କିନ୍ତୁ ବକ୍ରି ହଉଛନ୍ତି। ଧନୁରାଶିକି, କୁମ୍ଭ ରାଶିକି ଯିବା କଥା, ତ ଧନୁରାଶିକି ବକ୍ରି ହଉଛନ୍ତି ତୃତୀୟ ଶୁକ୍ର। ତ ସେ କଣ କରିବେ ନା, ଜଣେ ଲୋକ ଯେତେବେଳେ ଘରକୁ ଯାଉଛି, ତାକୁ ବାଟରୁ ଫେରେଇ ଦିଆଯାଉଛି, ତ ବାଟରୁ କୁହାଯାଉଛି ଯେ ତୁ ଆଉ ଘରକୁ ଯା ନା, ତୁ ଅନ୍ୟ ଆଡ଼େ ଯା, ତା ମୁଣ୍ଡ ସେତେବେଳେ କଣ କାମ କରିବ, ଆପଣମାନେ ଟିକେ ଚିନ୍ତା କରିବେ। ସୁଖ ସମୃଦ୍ଧିର ଗ୍ରହ ଶୁକ୍ରଦେବ, ସେ ଯେତେବେଳେ ଘରକୁ ଫେରୁଛନ୍ତି, ତ ତାଙ୍କୁ ବାଟରୁ ଫେରେଇ ଦିଆଯାଉଛି। ତ ସୁଖ ସମୃଦ୍ଧି ଦବା ଲୋକ ଯିଏ ଘରକୁ ଫେରୁଛି, ଦବା କଥା, ସେ ବାଟରୁ ଫେରି ଯାଉଛନ୍ତି, ତ ଆପଣଙ୍କ ଉପରେ କଣ ପ୍ରଭାବ ପଡ଼ିବ? ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଯେହେତୁ ଶୁକ୍ରଦେବ ସୁଖ ସମୃଦ୍ଧିର ଗ୍ରହ, ଅଷ୍ଟ ଐଶ୍ୱର୍ଯ୍ୟର ଗ୍ରହ, ବୈଭବର ଗ୍ରହ, ତେଣୁକରି ଯେଉଁମାନେ ଯୋଉ ପୁରୁଣା କାମ କରୁଥିଲେ, ତାକୁ ମନ ଲଗେଇ କରିବେ, ନଚେତ୍ ସେ କାମରୁ ଆପଣଙ୍କୁ ବାହାର କରାଦେଇଯିବ, ନହେଲେ ଆପଣ ବାହାରି ଯିବେ। ଏଇଟା ସୁନିଶ୍ଚିତ ହବ। ସେ ମିଡିଆ ହଉ, ଏଣ୍ଟରଟେନମେଣ୍ଟ ହଉ କି ନୃତ୍ୟ, ଗାୟନ, ବାଦନ, ଯାହା ବି ହଉ, ଯେଉଁମାନେ ଯୋଉ କାମ କରୁଛନ୍ତି, ସେ କାମକୁ ସୁଚାରୁ ରୂପେ କରିବେ, କାହାର ଅନିଷ୍ଟ ଚିନ୍ତା କରିବେନି। ଆଉ ଗୋଟେ କଥା, ଏ ବର୍ଷ ରାଜନୀତି କ୍ଷେତ୍ରରେ ମହିଳାମାନେ ଆଗରେ ରହିବେ। ଯେହେତୁ ଶୁକ୍ରଦେବଙ୍କର ସଂଖ୍ୟା 6 ଅଛି, ମହିଳାମାନେ ଦେଖିବେ ପୁରୁଷମାନଙ୍କ କ୍ଷେତ୍ରରେ ସବୁଠାରୁ ଆଗରେ ରହିବେ। ଏ ବର୍ଷ 2022 ମସିହା ମହିଳାମାନଙ୍କର ପ୍ରାଦୁର୍ଭାବ ରହିବ, ମହିଳା ପ୍ରଧାନ ହେବେ। ତେଣୁ ମହିଳାମାନଙ୍କୁ ସମ୍ମାନ କରିବା ଦରକାର। ଯଦି 2022 ମସିହାରେ କୌଣସି ବ୍ୟକ୍ତି ବିଶେଷ ମହିଳାମାନଙ୍କୁ ଅସମ୍ମାନିତ କରନ୍ତି, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦେଖିବେ, ସେ ଶୁକ୍ର ପ୍ରଧାନ 2022ରେ ସେ କଷ୍ଟ ଅନୁଭବ କରିବେ, ସୁଖ ଠାରୁ ଦୂରେଇ ରହିବେ, ସମୃଦ୍ଧି ଠାରୁ ଦୂରେଇ ରହିବେ, ସକଳ କାମ ଠାରୁ ସେ ଦୂରେଇ ଯିବେ, ଯଦି ନାରୀଙ୍କୁ ଅସମ୍ମାନ କରନ୍ତି। ଏ ବନ୍ଧୁମାନେ, ମୋର କହିବାର ଅର୍ଥ, ମଣିଷ ଗୋଟାଏ, ରାଶି ଗୋଟାଏ। ଯେହେତୁ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆମର ସମସ୍ତଙ୍କର ରାଶି ଅଛି, ଯୋଉମାନେ ବିଶ୍ୱାସ କରନ୍ତି ଜ୍ୟୋତିଷକୁ, ଯୋଉମାନେ ଗ୍ରହ ନକ୍ଷତ୍ରକୁ ବିଶ୍ୱାସ କରନ୍ତି, ସେମାନଙ୍କୁ ମୋର ଅନୁରୋଧ, ଯେହେତୁ ଶୁକ୍ର ବକ୍ରି ଅଛନ୍ତି 2022 ମସିହା ଆରମ୍ଭରୁ, ତ ଆପଣମାନେ ଯାହା କାମ କରୁଛନ୍ତି, ତାକୁ ସୁଚାରୁ ରୂପେ କରିବେ, ମନ ଜ୍ଞାନ ଦେଇ କରିବେ, ଅବହେଳା କରିବେ ନାହିଁ। ଦେଖିବେ, ଆପଣଙ୍କର 2022 ମସିହା ଯେମିତି ହେଲେ ସୁଖ ସମୃଦ୍ଧିର ବର୍ଷ ହବ। ଆଉ ଗୋଟେ କଥା ମନେ ରଖିବେ, ଗାଈକୁ ଶୁକ୍ରବାର ଦିନ ଖାଇବାକୁ ଦେବେ, ଓಂ ଶୁଂ ଶୁକ୍ରାୟ ନମଃ ଜପ କରିବେ, ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରିବେ, ଲକ୍ଷ୍ମୀଙ୍କୁ ପୂଜା କରିବେ, ଆପଣଙ୍କର ମଙ୍ଗଳ ହବ। ବୁଲା କୁକୁରଙ୍କୁ ଖାଇବାକୁ ଦେବେ, ଯଥାତୀତ ଗରିବଙ୍କୁ ସାହାଯ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।